ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଦେଖନ୍ତୁ ବାଟରେ ଯାଉ ଯାଉ ଗୋଟେ ମୋତେ ଦେଖିଦେଲି ମୁଁ ନର୍ସରୀ ଆଉ ମୋର ଯେମିତି ପ୍ଲାନ୍ ବି ନଥିଲା ନର୍ସରୀ ଭିଜିଟ୍ କରିବାର କିନ୍ତୁ ମୁଁ ଆଉ ରହିପାରିଲିନି। ତ ନର୍ସରୀ ଭିତରକୁ ମୁଁ ପଳେଇଗଲି। ତେଣୁ ଚାଲନ୍ତୁ ଦେଖିବା ନର୍ସରୀରେ ଏବେ କ'ଣ ସବୁ ଗଛ ଆଭେଲେବୁଲ୍ ଅଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। ତ ଏଇଟା ମୋର ଫାଷ୍ଟ ଓଡ଼ିଆ ଭ୍ଲଗ୍ ଏଇଟା। ତ ମୋତେ ନିଶ୍ଚୟ କହିବେ କେମିତି ଲାଗିଲା ଆପଣଙ୍କୁ। ତ ଦେଖନ୍ତୁ ଏବେ ଫାଷ୍ଟ ଏଣ୍ଟ୍ରାନ୍ସରେ ଏଠି ଅଛି ବିଭିନ୍ନ ପ୍ରକାରର ମନ୍ଦାର ଗଛ। ତ ଏବେ ଫେବୃଆରୀ ମାର୍ଚ୍ଚରେ ପରଫେକ୍ଟ ଟାଇମ୍ ମନ୍ଦାର ଗଛ ଲଗାଇବାକୁ, ମନ୍ଦାର ଆଉ ଗୋଲାପ ଗଛ ଲଗାଇବା ପାଇଁ। କାରଣ ମନ୍ଦାର ଆଉ ଗୋଲାପ ଏମିତି ଦୁଇଟା ଗଛ ଯାହାକୁ ଫୁଲ୍ ସନଲାଇଟ୍ ବହୁତ ହି ପସନ୍ଦ, ବହୁତ ହି ବଢ଼ିଆ ସେ ସେମାନେ ଗ୍ରୋ କରିବେ। ଆଉ ଏଠି କିଛି ମାନେ ୱିଣ୍ଟରର ବି କିଛି ପ୍ଲାଣ୍ଟସ୍ ଅଛି। ତ ଜିନିଆ ଅଛି। ତ ଏବେ ଜିନିଆକୁ ବି ନେଇକି ଆପଣ ଲଗେଇ ପାରିବେ। କାରଣ ଜିନିଆ ଡ୍ରାଏ ହେଇସାରିଲା ପରେ ବି ଆପଣ ତା ଫୁଲକୁ ଛିଣ୍ଡେଇକି ତାକୁ ମାନେ ନୂଆ ଗଛ ବି ବନେଇ ପାରିବେ। ଏଠି ସାଲଭିଆର ଗଛ ଅଛି। ତ ଇଏ ଏବେ ଏପ୍ରିଲ ମେ ପର୍ଯ୍ୟନ୍ତ ଫୁଲ ଫୁଟିବ। ସାଲଭିଆକୁ ଆପଣ ଆଡ଼୍ କରିପାରିବେ ଏବେ। କିନ୍ତୁ ଦେଖିବେ ଟିକେ ଡାଇରେକ୍ଟ ସନଲାଇଟ୍ ନ ପଡ଼ିଲେ ସେ ଗଛ ବହୁତ ହିଁ ବଢ଼ିଆ ସେ ଗ୍ରୋ କରିବ, ଫ୍ଲାୱରିଂ ବି କରିବ। ଗ୍ଲାଡ଼ିଲୋସର ବି କିଛି ଗଛ ଅଛି। ଏଠି ଜରବେରା ଅଛି। ତ ୟାକୁ ବି ଜରବେରା ବି ଆପଣ ଆଣିପାରିବେ। ଆକ୍ଚୁଆଲି ଏଇ ନର୍ସରୀରେ ନାହିଁ କିନ୍ତୁ ଅଲଗା ନର୍ସରୀରେ ବହୁତ କଲରର ବହୁତ ଭେରାଇଟିଜ୍ର ଜରବେରା ଅଛି। ସେଇଠି ଦେଖନ୍ତୁ ଏଠି ମ୍ୟାଣ୍ଡେଭିଲାର ବହୁତ ଗଛ ଅଛି। ଲାଇଟ୍ ପିଙ୍କ କଲରର ଫୁଲ ଫୁଟିଛି। ତ ୟାକୁ ଟିକେ ବର୍ଷା ଦିନେ ବଞ୍ଚେଇକି ରଖିଲେ ସେ ପୁରା ବର୍ଷ ସାରା ଆପଣଙ୍କ ପାଖରେ ରହିବ। ଡାଇରେକ୍ଟ ସନଲାଇଟ୍ରେ ବହୁତ ହି ବଢ଼ିଆ ଗ୍ରୋ କରେ। ବହୁତ ହି ମାନେ ହାର୍ଡି ପ୍ଲାଣ୍ଟ ଯେଉଁଟା କହନ୍ତି ମରେନି ଏତେ ସହଜରେ। ଅ, ମାଟି ବି ଆପଣ ତାର ୱେଲ୍ ଡ୍ରେନ୍ କରିବେ। ଯେମିତି ଅତି ଚିକଣିଆ ମାଟି, ଚିକଟା ମାଟିରେ ଆକ୍ଚୁଆଲି କୌଣସି ଗଛ ବି ଭଲସେ ହେବ ନାହିଁ। ଟିକେ ତାକୁ ୱେଲ୍ ଡ୍ରେନ୍ କରିବେ। ଯେମିତି ଗାର୍ଡ଼େନ୍ ସଏଲ୍ ମୁଁ କିଣିକିରି ଆଣେ ନର୍ସରୀରୁ, ଯେଉଁ ସଏଲ୍ ମାଟି ଆଣେ ସେ ଗୋବର ଖତ ମିଶାଏ। ବହୁତ ଭୁରଭୁରିଆ ମାଟି ହେଇଥାଏ। ଏଇଟା ଦେଖନ୍ତୁ ସ୍ଥଳପଦ୍ମ, ଛୋଟ ଛୋଟ ଗଛ ଅଛି। ଆପଣ ତାକୁ କୁଣ୍ଡରେ ବି ଲଗେଇ ପାରିବେ। ଆପଣଙ୍କ ଯଦି ସ୍ପେସ୍ ନାହିଁ ଆଉ ଲଗେଇବାକୁ ଚାହୁଁଛନ୍ତି କିନ୍ତୁ ବହୁତ ପ୍ରକାର ଗଛ କୁଣ୍ଡରେ ଲଗେଇ ପାରିବେ। ସ୍ଥଳପଦ୍ମକୁ ଆଣିକି ତାକୁ କାଟିଦେଲେ ବି ସେ ବୁସି ହେଇକି ପୁରା ନୂଆ ନୂଆ ବ୍ରାଞ୍ଚ ବାହାରିବ, ତାର ଫ୍ଲାୱରିଂ ବି କରିବ ବହୁତ ବଢ଼ିଆ ସେ। ଏଠି ଦେଖନ୍ତୁ ଏଠି ଜିନିଆ ଅଛି। ମୁଁ ସେଠି ଫାଷ୍ଟ ଦେଖିଥିଲି ଇମ୍ପେନ୍ସେସ୍ ବି। ଆଉ ସେଗୁଡ଼ା ସବୁ ୱିଣ୍ଟର ଫ୍ଲାୱରିଂ ପ୍ଲାଣ୍ଟସ୍। ଏବେ ବାସ୍ ଆଉ 2-3 ମାସ ହିଁ ଫୁଟିବ ହାର୍ଡ଼ଲି। ତାପରେ ସେ ପ୍ଲାଣ୍ଟ ପୁରା ହିଁ ନଷ୍ଟ ହେଇଯିବ। କିନ୍ତୁ ସେ ଡ୍ରାଏ, ତାର ଯେଉଁ ଫୁଲ ଡ୍ରାଏ ହେଇସାରିଲା ପରେ ଯେଉଁ ମଞ୍ଜିଟା ଆପଣ ତାକୁ ରଖିକି ନେକ୍ସଟ ସିଜନ୍ ପାଇଁ ବି ଗ୍ରୋ କରିପାରିବେ। ଏଠି ଡାଳିମ୍ବ ଗଛ ଅଛି, ଆମ୍ବ ଗଛ ଅଛି। ଏଠି ସବୁ ଫ୍ରୁଟ୍ସର ଗଛ ଅଛି। ତ ତାକୁ ବି ନେଇପାରିବେ। ମର୍ଣ୍ଣିଂ ଗ୍ଲୋରୀ ବି ଏଠି ଦେଖନ୍ତୁ ଅଛି। ୟୁଫୋରବିଆ ମିଲି ମାନେ କଣ୍ଟାବାଲା ଗଛ, ତାକୁ ଆପଣ ଯେକୌଣସି ସିଜନ୍ରେ ବି ଆଡ଼୍ କରିପାରିବେ। ଥୁଜା ଗଛ ଅଛି। ତ ଟୁବୁଚିନା ଅଛି, ଯାହାକୁ ବେଗମ ବାହାର ବି କହନ୍ତି। ଆଉ ଦେଖନ୍ତୁ ଫାଷ୍ଟ ଲଭ୍ ସେଇ ଗଛ ବି ଅଛି। ତ ଏଇଠି ଦେଖନ୍ତୁ ଏଠି ଫ୍ଲାୱରିଂ ପ୍ଲାଣ୍ଟସ୍ ଅଛି। ତାଙ୍କର ଆଉ ଗୋଟେ ସେକ୍ସନ୍ ଅଛି ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ଇନଡୋର୍ ପ୍ଲାଣ୍ଟସ୍ ବି ଦେଖିପାରିବେ। ଏଠି ଦେଖନ୍ତୁ ଏଇଟା ସକୁଲାଣ୍ଟସ୍ ଗୁଡ଼ା ସବୁ ଅଛି। ସକୁଲାଣ୍ଟସ୍ ତ ବହୁତ ବଢ଼ିଆ, ମୋର ତ ବହୁତ ଫେଭରେଟ୍, ବହୁତ କଲେକ୍ସନ୍ ଅଛି ମୋର। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଏଠି ବହୁତ ଗ୍ରାଭେଲ୍ ଅଛି। ଯେମିତି ପଟ୍ରେ ଆପଣ ତାକୁ ଇନଡୋର୍ ରଖିକି ସଜେଇ ବି ପାରିବେ। ୟା ତ ମନି ପ୍ଲାଣ୍ଟ ବଗେରା ଯେଉଁ ମାନେ ୱାଟରରେ ଯେଉଁ ଗ୍ରୋ କରନ୍ତି ଯେଉଁ, ତାକୁ ସେଇ ପଟ୍ରେ ବି ରଖିକି ମାନେ ଗ୍ଲାସ୍ ପଟ୍ରେ ତାକୁ ସେଇ ଗ୍ରାଭେଲ୍କୁ ରଖିକି ବି ସଜେଇ ପାରିବେ। ଏଇଠି ଚାଲନ୍ତୁ ଦେଖିବା ଏବେ ବହୁତ ଇନଡୋର୍ ପ୍ଲାଣ୍ଟସ୍ ଏଇ ସେକ୍ସନ୍ରେ ଅଛି। ତ ହ୍ୟାଙ୍ଗିଂରେ ଏଠି ସବୁ ମନି ପ୍ଲାଣ୍ଟ, ଅକ୍ସିକାର୍ଡ଼ିୟମ୍ ସେମିତି ଗଛ ଅଛି। ତ ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ା ସବୁର ପ୍ରାଇସ୍ ଟିକେ ହାଇ ଅଛି ଏଠି। ଆକ୍ଚୁଆଲି ଆମ ଆଡ଼େ ନର୍ସରୀରେ ଏତେ ବେଶୀ ହାଇ ନାହିଁ। ତ ଏଇଠି ଦେଖନ୍ତୁ ଯେମିତି ଅର୍କିଡ଼୍ସ ଇଏ ସବୁ ଅଛି। ଏଇଟା ଦେଖନ୍ତୁ କ୍ୟାଲେଡ଼ିୟମ୍, ଏଇଟା ଗୋଟେ ମୋତେ ମିଳିଗଲା ଆଉ ମୁଁ ଖୋଜୁଥିଲି ବହୁତ ଦିନ, ତାକୁ ମୁଁ ନେଇଯିବି ନିଶ୍ଚୟ। ଆପଣ ନିଶ୍ଚୟ ଜାଣିଥିବେ, ଆପଣଙ୍କୁ ଯଦି ଗଛପତ୍ର ଭଲ ଲାଗୁଥିବ ଯେଉଁଠି ବି ନର୍ସରୀରେ ସେଇ ଗଛଟା ମିଳିଗଲା ମାନେ ପ୍ରାଇସ୍କୁ ଆକ୍ଚୁଆଲି ବିଲକୁଲ ବି ମାନେ ଧରିବାକୁ ଇଚ୍ଛା ହୁଏନି। ସେ ପ୍ଲାଣ୍ଟଟା ମିଳିଗଲା ମାନେ ନେଇଯିବାକୁ ଇଚ୍ଛା ହୁଏ ଘରକୁ। ଆଉ ଦେଖନ୍ତୁ ଏଇଟା କ୍ରିସମାସ୍ ପ୍ଲାଣ୍ଟ। ୟା ପାଇଁ ବି କୌଣସି ସିଜନ୍ ନାହିଁ। ଯେକୌଣସି ସିଜନ୍ରେ ୟାକୁ ଆପଣ ନେଇକି ଲଗେଇ ପାରିବେ।
ତ ଏଇଠି ଦେଖନ୍ତୁ ହ୍ୟାଙ୍ଗିଂରେ ସବୁ ଲାଗିଛି ବହୁତ ସାରା ଏଇଠି ଗଛ। ତ ଏପଟ ସାଇଡ଼ରେ ଦେଖନ୍ତୁ ମନି ପ୍ଲାଣ୍ଟର ଏଇଠି ବହୁତ ଭେରାଇଟିଜ୍ ଅଛି ନିଅନ୍ ପୋଥୋସ୍ ଯେଉଁଟାକି ନିଅନ୍ କଲର୍ର ମଞ୍ଜୁଲା ପୋଥୋସ୍ ଏଗୁଡ଼ା ସବୁ ଅଛି। ଏଇଟା ଫିଲୋଡେଣ୍ଡ୍ରନର ଭେରାଇଟିଜ୍ ଅଛି। ଏଇଟା ଦେଖନ୍ତୁ ଛୋଟ ଆଗ୍ଲୋନିମାର ଗଛ ଅଛି 350 କହୁଛନ୍ତି ଆଉ ବହୁତ ଛୋଟଟା ସେଇଥିପାଇଁ ବୋଲି ମୁଁ ନେଉନି ଟିକେ କମ୍ ପ୍ରାଇସ୍ କହିଥିଲେ ମୁଁ ସେଟାକୁ ତ ନିଶ୍ଚୟ ନେଇଥାନ୍ତି। ଆର ସବୁ ରେଡ୍ କଲର୍ ଅଛି ଏଠି ଫିଟୋନିଆ ଅଛି ୟାକୁ ବି ପ୍ରାଇସ୍ 350 କହୁଛନ୍ତି କିନ୍ତୁ ପ୍ଲାଣ୍ଟ ନା ସବୁ ବହୁତ ହେଲ୍ଦି ଅଛନ୍ତି। ଆଉ ଏଇ ସବୁ ଯେତେକ ଇନଡୋର୍ ପ୍ଲାଣ୍ଟସ୍ ଆପଣ ନେବେ ନା ତାକୁ ଏମିତି ଜାଗାରେ ପ୍ଲେସ୍ କରିବେ ଯେମିତି ତାର ସକାଳର ସୂର୍ଯ୍ୟକିରଣଟା ପଡ଼ୁଥିବ ଘଣ୍ଟେ 2 ଘଣ୍ଟା ପଡ଼ିଲେ ବହୁତ ହିଁ ବଢ଼ିଆ ସେ ଗ୍ରୋ କରିବ। ଆଉ ଯେତେବେଳେ ସମର ସିଜନରେ ଫୁଲ୍ ସନଲାଇଟ୍ ଯେଉଁ ମାନେ ଟେମ୍ପରେଚର ଆଜିକାଲି ବହୁତ ହାଇ ହେଇଗଲାଣି ମାନେ 48-49 ଡିଗ୍ରୀ ମାନେ ଏଇ ବର୍ଷ ହେଇଥିଲା ଆପଣ ନିଶ୍ଚୟ ଜାଣିଥିବେ ସରି ପୂର୍ବ ବର୍ଷ ଏଇଟା ତ ଜାନୁଆରୀ ଏବେ ଚାଲିଛି ନୂଆ ସରି ଫେବୃଆରୀ ଚାଲିଛି ତ ଜାଣିଥିବେ ମାନେ ପ୍ଲାଣ୍ଟସର ମାନେ ପତ୍ର ଗୁଡ଼ା କେମିତି ପୁରା ଜଳି ହିଁ ଯାଇଥିଲା। ତ ଏବେ ନେଇକି କସସଲି ଆକ୍ଚୁଆଲି ରଖିବାର ଏମିତି ଜାଗାରେ ରଖିବେ ତାକୁ ଯେମିତି ମର୍ଣ୍ଣିଂ ସନଲାଇଟଟା ହିଁ ପଡ଼ିବ। ସେଠି ଦେଖନ୍ତୁ ବହୁତ ସାरे ସେ ଫିଲୋଡେଣ୍ଡ୍ରନର ବହୁତ ଭେରାଇଟିଜ୍ ଅଛି ଆଗ୍ଲୋନିମାସର ବି ବହୁତ ଭେରାଇଟିଜ୍ ବହୁତ କଲର୍ସ ଅଛି। ଆଉ ଆପଣ ସର୍ଚ୍ଚ କରିକି ବି ମୋର ଦେଖିପାରିବେ ଆଗ୍ଲୋନିମାର ଭେରାଇଟିଜ୍ ମୁଁ ଦେଖାଇ ଦେଇପାରିବି। ୱାର୍ଡନେଷ୍ଟ ଫର୍ନ ଅଛି ଏଠି ଦେଖନ୍ତୁ ବୋଷ୍ଟନ୍ ଫର୍ନ ବି ଅଛି ବହୁତ ବଢ଼ିଆ ପ୍ଲାଣ୍ଟ ଏଗୁଡ଼ା ସମସ୍ତଙ୍କୁ ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ପଡ଼ିବ ସୂର୍ଯ୍ୟକିରଣ ତ ବହୁତ ବଢ଼ିଆ ସେ ଗ୍ରୋ କରିବେ। ଅମୃତଭଣ୍ଡା ଗଛ ଦେଖନ୍ତୁ ଅଛି ଏଠି ରିଙ୍ଗ ଅଫ୍ ଫାୟାର ଫିଲୋଡେଣ୍ଡ୍ରନର ସେ ଅଛି ମୋନଷ୍ଟେରା ବି ଅଛି ଇଏ ବି ଟିକେ ହାଇ ପ୍ରାଇସ୍ ଅଛି। ତ ଇଏ ଦେଖନ୍ତୁ ଏବେ ପିସ୍ ଲିଲି ଦେଖନ୍ତୁ ଏବେ ୟାକୁ ତ ନିଶ୍ଚୟ ଆପଣ ଆଡ଼୍ କରନ୍ତୁ ଏବେ ଫେବୃଆରୀ ମାସ ଚାଲିଛି ୟାର ଏବେ ଗ୍ରୋଥ୍ ସିଜନ୍ ବି ଫ୍ଲାୱରିଂ ସିଜନ୍ ବି ଆଉ ଏଇଟା ବହୁତ ଭଲ ମାନେ ଇନଡୋର୍ ପ୍ଲାଣ୍ଟସ୍ ବି ତାକୁ ମାନେ ଯେଉଁ କୁହନ୍ତି ଲୋ ଲାଇଟ୍ ଏରିଆରେ ଗ୍ରୋ କରିବ କିନ୍ତୁ ଫ୍ଲାୱରିଂ କରିବନି ତେଣୁ ଏମିତି ଜାଗାରେ ତାକୁ ଘର ଭିତରେ ରଖୁଛନ୍ତି ଯଦି ଏମିତି ଜାଗାରେ ରଖନ୍ତୁ ଯେମିତି ଟିକେ ସନଲାଇଟ୍ ପଡ଼ୁଥିବ ତ ଫ୍ଲାୱାର୍ସ ତାର ହେବ। ତ ଏଇଠି ଦେଖିଲେ ରବର ପ୍ଲାଣ୍ଟ ବି ଅଛି ଏଠି ଦେଖନ୍ତୁ ବହୁତ ବହୁତ ସାରା ଗଛ ଅଛି ଦେଖିଲେ ଭାରି ଖୁସି ଲାଗେ। ନର୍ସରୀକୁ ପଳେଇଲେ ଆପଣ ପ୍ଲାଣ୍ଟ ଲଭର ହେଇଥିବେ ତ ନିଶ୍ଚୟ ବୁଝିପାରୁଥିବେ ମୋ ଫିଲିଙ୍ଗସଟା। ଏଠି ଦେଖନ୍ତୁ କ୍ରୁଟୋନ୍ ବି ଅଛି 90-100 ରୁପିଜ୍ରେ ଆପଣ ବହୁତ ସାରା କ୍ରୁଟନ୍ସ ବି ମାନେ ଆଡ଼୍ କରିପାରିବେ ନିଜ ନିଜ ଗାର୍ଡ଼େନରେ। ଏଠି ଦେଖନ୍ତୁ ଜେଡ୍ ପ୍ଲାଣ୍ଟ ଅଛି ୟାକୁ ବି ଲକି ପ୍ଲାଣ୍ଟ କୁହାଯାଏ ମୋ ପାଇଁ ତ ସବୁ ପ୍ଲାଣ୍ଟ ଲକି କାରଣ ପ୍ଲାଣ୍ଟସ୍ ଆକ୍ଚୁଆଲି ଆମକୁ ଅକ୍ସିଜେନ୍ ଦେଉଛନ୍ତି ଗ୍ରିନେରୀ ଆଡ଼୍ କରୁଛନ୍ତି ମନକୁ ବହୁତ ଖୁସି ପିସ୍ ଦେଉଛନ୍ତି ତ ସବୁ ପ୍ଲାଣ୍ଟସ୍ ଲକି। ଏଠି ଆନ୍ଥୋରିୟମ୍ ୟାକୁ 650 କହୁଛନ୍ତି ହ୍ୱାଇଟ୍ କଲର୍ ଟିକେ ରେଟ୍ଟା କମ୍ କରିଥିଲେ ମୁଁ ତ ନିଶ୍ଚୟ ନେଇ ଆଣିଥାନ୍ତି 400-500 କହିଥିଲେ। ତ ଏଇଟା ଦେଖନ୍ତୁ ଏଇଟା ବି ପ୍ରାୟ ସବୁ 550-600 ଏମିତି ବି ପ୍ରାଇସ୍ କହୁଛନ୍ତି ଆପଣ ଲୋକାଲ୍ ନର୍ସରୀରୁ ବି ବୁଝିକି ଏଇଟା ଆଣିପାରିବେ। ଆଉ ଇଏ ଫ୍ଲାୱରିଂ ବି ବହୁତ କରିବ ଆଉ ଗୋଟେ ଥର ଫ୍ଲାୱରିଂ କଲା ମାନେ ଆନ୍ଥୋରିୟମ୍ ସେ ବି ଫ୍ଲାୱରିଂ କରି ମାନେ ଗୋଟେ ଫ୍ଲାୱାର ତାର 2-3 ମନ୍ଥସ୍ ରହିବ ଆଉ ସମର ସିଜନରେ ଟିକେ ବଞ୍ଚେଇକି ରଖିଲେ ସିଏ ରହିବ ପୁରା ମାନେ ଆପଣଙ୍କ ସାଙ୍ଗରେ ବର୍ଷ ବର୍ଷ ଧରି। ତ ଇନଡୋର୍ ବି ରଖିପାରିବେ କିନ୍ତୁ ଏମିତି ଜାଗା ରଖନ୍ତୁ ଯେମିତି ତାକୁ ସନଲାଇଟ୍ ପଡ଼ିବ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଆଚ୍ଛା ଲାଗିଲା ଲାଇକ୍ ସେୟାର